ବନ୍ଧୁଗଣ ଦେଖନ୍ତୁ, ଅନେକ ଉଜ୍ଜ୍ୱଳା ଗ୍ୟାସ୍ ଉପଭୋକ୍ତାମାନଙ୍କର ଆକାଉଣ୍ଟକୁ ପଇସା ପଠାଗଲାଣି। ସେମାନେ ମଧ୍ୟ ଗ୍ୟାସ୍ ବୁକିଂ କରିସାରିଲେଣି। ଆଉ ଯେଉଁ କିଛି ଉଜ୍ଜ୍ୱଳା ଉପଭୋକ୍ତା ରହିଗଲେ, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପଠାଯାଇ ନାହିଁ, କିନ୍ତୁ ଅଳ୍ପ କିଛି ଦିନ ମଧ୍ୟରେ ଟଙ୍କା ପଠାଯିବ। ତ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି ଆମ ଆକାଉଣ୍ଟକୁ ଟଙ୍କା ଆସିବ କିମ୍ବା ନାହିଁ। ଦେଖନ୍ତୁ, ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଲ୍ଲା ଭିତ୍ତିକ ଲିଷ୍ଟ ତଥା ତାଲିକା ଜାରି କରାଯାଇଛି। ଯଦି ସେହି ଲିଷ୍ଟରେ ଆପଣଙ୍କର ଜିଲ୍ଲାର ଆପଣଙ୍କର ସେହି ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତେବେ ନିଶ୍ଚିନ୍ତ ଭାବରେ ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ ଏବଂ ଆପଣ ଗ୍ୟାସ୍ ବୁକିଂ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଜାଣିନେବା ଆପଣ ନିଜ ମୋବାଇଲରେ କିପରି ସେହି ଲିଷ୍ଟକୁ ଦେଖିପାରିବେ, ନିଜ ନାମ ଚେକ୍ କରିପାରିବେ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ମୋବାଇଲର ପ୍ରଥମେ ଯେକୌଣସି ବ୍ରାଉଜର ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଭାରତ ଗ୍ୟାସ୍। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ପ୍ରଥମେ ଭାରତ ଗ୍ୟାସ୍ ସର୍ଚ୍ଚ କରିବାର ଅଛି। ଦେଖନ୍ତୁ, ପ୍ରଥମ ଅପସନ୍ ଯେଉଁ ଆସିଯିବ my.eBharatGas.com, ଦେଖନ୍ତୁ ଆପଣଙ୍କୁ ସେଇ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣ ଯେତେବେଳେ eBharatGas.com ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଯିବ ତଥା ଭାରତ ଗ୍ୟାସ୍ର ହୋମ୍ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ମାଇ ଭାରତ ଗ୍ୟାସ୍ର ହୋମ୍ ପେଜ୍କୁ ଆସିବେ, ଦେଖନ୍ତୁ ମାଇ ଭାରତ ଗ୍ୟାସ୍ର ହୋମ୍ ପେଜ୍ରେ ଏଇଭଳି ଇଣ୍ଟରଫେସ୍ ଚାଲି ଆସିବ। ତ ଫ୍ରେଣ୍ଡସ୍, ଲକ୍ଷ୍ୟ କରିଥିବେ, ଦେଖନ୍ତୁ ଏ ଯେଉଁ ଲେଖାଯାଇଛି ଏବଂ ଆଗରେ ନେକ୍ସଟ୍ ଚିହ୍ନ ରହିଛି ତଥା ଗୋଟେ ଆରୋ ମାର୍କ ଚିହ୍ନ ରହିଛି, ଆପଣଙ୍କୁ ସେ ଆରୋ ମାର୍କ ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣ ଆରୋ ମାର୍କ ଚିହ୍ନ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ ଲେଖାଯାଇଥିବ ଉଜ୍ଜ୍ୱଳା ବେନିଫିସିଆରିଜ୍। ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଉଜ୍ଜ୍ୱଳା ବେନିଫିସିଆରି ଯେଉଁ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଉଜ୍ଜ୍ୱଳା ବେନିଫିସିଆରି ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ ଲେଖାଯାଇଛି ଉଜ୍ଜ୍ୱଳା ବେନିଫିସିଆରି। ଆପଣଙ୍କୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଭରିବାର ଅଛି, ଆମ ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ଭରିନେବା। ଆପଣ ଏଠି ସର୍ଚ୍ଚ ଅପସନ୍ରେ ଖୋଜି ପାଇପାରିବେ। ଦେଖନ୍ତୁ, ଏଠି ଆପଣ ଓଡ଼ିଶା ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଷ୍ଟେଟ୍ ଭରିବା ପରେ ଦ୍ୱିତୀୟ ଅପସନ୍ରେ ଆସିଛି ଡିଷ୍ଟ୍ରିକ୍ଟ, ଆପଣ ନିଜର ଜିଲ୍ଲାର ନାମ ଏଠି ଭରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜିଲ୍ଲା ଜଗତସିଂହପୁର, ଆପଣଙ୍କର ଯେଉଁ ଜିଲ୍ଲା ହୋଇଥିବ ଆପଣ ଏଠି ସର୍ଚ୍ଚ କରି ଟାଇପ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଦୁଇଟି ଅପସନ୍ ଫିଲ୍ଅପ୍ କଲା ପରେ ତାପରେ ଥାର୍ଡ଼ ଅପସନ୍ ଆସୁଛି କ୍ୟାପ୍ଚା କୋଡ଼୍, ଯେଉଁ ଲେଖାଯାଇଛି ଏଠି ଯେଉଁ ଟେକ୍ସଟ୍ ଅଛି ଆପଣଙ୍କୁ ଏଇ ବ୍ଲାଙ୍କ ପେଜ୍ରେ ଫିଲ୍ଅପ୍ କରିବାର ଅଛି। ଦେଖନ୍ତୁ, ଆପଣଙ୍କୁ ସଠିକ୍ ଭାବରେ ଫିଲ୍ଅପ୍ କରିବାର ଅଛି, ମୁଁ ଏଠି ଭରିଦେଉଛି, ଆପଣ ମଧ୍ୟ ଟାଇପ୍ କରିନେବେ। ତଳେ ଦେଖନ୍ତୁ ଲେଖାଯାଇଥିବ ସବମିଟ୍ ଅପସନ୍ ଲେଖାଯାଇଥିବ, ଆପଣ ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ବନ୍ଧୁଗଣ ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ପ୍ଲିଜ୍ ୱେଟ୍ ଲେଖିବ, ପେଜ୍ ଲୋଡ଼ିଂ ନେବ, ତାପରେ ଆପଣଙ୍କର ଲିଷ୍ଟ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସବମିଟ୍ ଅପସନ୍କୁ କ୍ଲିକ୍ କରିନେବେ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ସେ ନୂଆ ପେଜ୍ରେ ଉଜ୍ଜ୍ୱଳା ବେନିଫିସିଆରି ଲିଷ୍ଟ ଅଫ୍ ଜଗତସିଂହପୁର ଓଡ଼ିଶା, ଏଇଭଳି ଭାବରେ ଲେଖାଯାଇଛି। ଆପଣଙ୍କର ଯେଉଁ ଜିଲ୍ଲା ଆପଣ ଜିଲ୍ଲା ସିଲେକ୍ଟ କରିଥିଲେ ସେଇ ଜିଲ୍ଲା ଏବଂ ଓଡ଼ିଶା ଲେଖିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫାର୍ଷ୍ଟରେ ଲେଖୁଛି ବେନିଫିସିଆରି ନେମ୍, ସେକେଣ୍ଡରେ ଲୋକେସନ୍ ନେମ୍, ଏମିତି ପ୍ରଥମେ ନାମ ଆସିବ ଏବଂ ତାଙ୍କର ଆଡ୍ରେସ୍ ଆସିବ। ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କ ନାମ ଏଠି ଖୋଜିପାରିବେ, ଅନେକ ସାରା ପେଜ୍ ରହିଛି। ଦେଖନ୍ତୁ 1770 ପେଜ୍ ରହିଛି, ଆପଣ ନେକ୍ସଟ ନେକ୍ସଟ କରି ଖୋଜିକରି ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲ୍ରେ ଚେକିଂ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଚ୍ୟାନେଲ୍କୁ ନୂଆ ଭିଜିଟ୍ କରୁଥିଲେ, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ଭିଡ଼ିଓ ପହଞ୍ଚିପାରିବ, ଆପଣ ଭିଡ଼ିଓ ଓପନ୍ କରି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।